ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଉଛି ସୁଦଶା ବ୍ରତ, ତା ସହିତ ଶାମ୍ବ ଦଶମୀ। ଆଉ ମୁଁ ଏଇଠି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ମୋ ଝରକା ଖୋଲିଲେ ସୂର୍ଯ୍ୟ ଉଦୟ ଦେଖେ ଆଉ ତାଙ୍କୁ ଜୁହାର ହୁଏ। ତ ଆଜି ଟିକେ ଶୀଘ୍ର ଗାଧୋଇ ପଡ଼ିଛି, ତ ଜୁହାର ହେଉଛି ଆଉ ଗାଧେଇକି, କାହିଁକିନା ଯେହେତୁ 7 ଘଡ଼ିରେ ଆମର ପୂଜା ହୁଏ ଛୁଆମାନଙ୍କ ପାଇଁ। ତ ସମସ୍ତେ ଜାଣିଛନ୍ତି ଶାମ୍ବ ଦଶମୀ ପିଲାମାନଙ୍କ ପାଇଁ ପୂଜା ହୁଏ। ତ ଆଜି ତ ଆମର ପୂଜା ହେବନି, କାହିଁକିନା ବୁଢ଼ୀ ମା ଶାଶୁ ଯେଉଁ ମରିଥିଲେ ବର୍ଷେ ହେଇନାହିଁ, ତ ସେଥିପାଇଁ ପୂଜା ପଟଳ ହେବନି। ସେଥିପାଇଁ ମନ ବି ମୋତେ ଭଲ ଲାଗୁନି, ଗୋଟେ ପୂଜା ପଟଳ ନହେଲେ ନା ଭଲ ଲାଗେନି। ଆଉ ଯେଉଁଟାକି ବିଧି ଅନୁସାରେ ଯେଉଁଟା ପୂଜା ହୁଏ ଆମର, ସେଇଟା ହିଁ ହେବନି। ଆଉ ଏମିତି ତ ତରକାରୀ, ପିଠା, କ୍ଷୀରି ସବୁ ବନିବ। ଆଉ ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା କରୁ କରୁ ମୁଁ କ୍ଷୀରି ବସେଇଥିଲି, କାହିଁକିନା ଠାକୁରଙ୍କ ପାଖରେ ଭୋଗ ଲଗେଇବି ବୋଲି। ଏବେ କ୍ଷୀରି ପ୍ରସ୍ତୁତ ଚାଲିଛି। ଆଉ ଯେଉଁଥିରେ ମୁଁ ଆଗରୁ କହିଥିଲି, ଏଥିରେ ମୁଁ ଟାଇଗର ବିସ୍କିଟ୍ ପକାଏ ଆଉ ବହୁତ ଟେଷ୍ଟ ଲାଗେ। ତ ଟାଇଗର ବିସ୍କିଟ୍ ପକାଇ ସାରିଥିଲି, ଟିକେ ଅମୁଲ ପକାଇଥିଲି, ଲୁଣ, ତାପରେ ଡ୍ରାଏ ଫ୍ରୁଟ୍ସକୁ ଏମିତି କୁଟି ଦେଲି ମୁଁ ଟିକେ, କାହିଁକିନା ମୋତେ ନହେଲେ ଗୋଟା ଗୋଟା ପାଟିକି ଲାଗିଲେ ଭଲ ଲାଗେନି। ତାପରେ ଟିକେ ଘିଅ ଦେଇକି ସେଇ ଡ୍ରାଏ ଫ୍ରୁଟ୍ସକୁ ଟିକେ କ'ଣ ଏପଟ ସେପଟ ଟିକେ ଖାଲି ଫ୍ରାଏ କରିଦେଇକି ତାକୁ ଦେଇଦେଲି। ଦେଇଦେବା ପରେ ମୋର କ୍ଷୀରି ପ୍ରସ୍ତୁତ ହେଇଗଲା। ଆଉ ସେଥିରେ ଭୁଲି ଯାଇଥିଲି ଲୁଣ ଟିକେ ଦେବା ପାଇଁ, କାହିଁକିନା ନହେଲେ ଟେଷ୍ଟ ଆସିବନି ଠିକ୍ସେ, ତ ସେଥିପାଇଁ ଟିକେ ଲୁଣ ଦେଲି। ତାପରେ ମୋ ପାଖରେ ଟିକେ କେଶର ଥିଲା, କେଶର ଟିକେ ଦେଇଦେଲି। ତ ଏବେ ମୋର ରେଡ଼ି କ୍ଷୀରି। ଆଉ ଟିକେ ଫୁଟିବ। ଏବେ ମୁଁ କିନ୍ତୁ ଠାକୁରଙ୍କ ପାଖରେ ଲଗେଇଦେବି, କାହିଁକିନା ଅଇଁଠା ଫଇଁଠା ଲଗା ହେଇଯିବି, କେଉଁଠି କ'ଣ କରୁଥିବି। ଆଉ ତ ସେଥିପାଇଁ ମୁଁ ସେ ଏମିତି କାହିଁ କ୍ଷୀରି ଦେଇଦେଲି ଠାକୁରଙ୍କ ପାଖରେ। ତାପରେ ଏଠି ତୁଳସୀ ପତ୍ର ମାନେ ଆଣିବାକୁ ଆସିଛି, କାହିଁକିନା ଠାକୁରଙ୍କ ଭୋଗରେ ଦେବା ପାଇଁ। ତାପରେ ଏଠି ଦେଇସାରିବା ପରେ ଆହୁରି କ୍ଷୀରି ମୁଁ କିଛି ସମୟ ବସେଇଥିଲି, ଆଉ ଟିକେ ବହଳିଆ କରିବା ପାଇଁ, ଯେହେତୁ ପାଣି ହେଇଯାଇଥିଲା। ତାପରେ ଏଇଠି ଦେଖନ୍ତୁ ଶାଶୁ ସବୁ ପରିବା ଧରିକି ବସିଛନ୍ତି, କାଟୁଛନ୍ତି। ଦୁଇଥର ତାଙ୍କ ହାତ କଟିଗଲାଣି, ଏତେ ଗୁଡ଼ା ପରିବା କାଟିଲେ ନା। ତା ତ ଏଠି ପଳେଇ ଆସିଛି ମୁଁ ନେବା ପାଇଁ ଟିକେ କାଢ଼ା ବନେଇକି ପିଇବି। କାଢ଼ା ମାନେ ସେଇ ତୁଳସୀ ଚା ଟିକେ ପିଇବି। ଆଉ କାଢ଼ା ମାନେ ଚା ପତି ଏଥିରେ ପଡ଼ିବ। ଆଉ ତ ଚାଲନ୍ତୁ ଫଟାଫଟ। ଆଉ ଏଇଟା ଦେଖନ୍ତୁ, ମୁଁ ଗଛଟା ପୁରା, ଯେଉଁମାନେ ମୋ ପୂର୍ବ ବ୍ଲଗ୍ ଦେଖିଛନ୍ତି, ଗଛଟା ବହୁତ ଲମ୍ବି ଥିଲା, ବହୁତ ଫୁଲ ହୁଏ। କିନ୍ତୁ ମୁଁ ଏଥର କ'ଣ କରିଛି, ତାକୁ ସବୁ ମାନେ କାଟି ଦେଇଥିଲି। ତ ଫୁଲ ଏଇ ପଛ ପଟକୁ ଦେଖନ୍ତୁ ଫୁଲଟା ହେଇଛି। ହେଇ ତେରେ ବିନା ଏପଟକୁ ଫୁଲ ହେଇଛି, କିନ୍ତୁ ଆଗ ପଟକୁ ଫୁଲ ନାହିଁ। ତାପରେ ମୁଁ ପଳେଇ ଆସିଲି ତରକାରୀ ବସେଇବା ପାଇଁ। ସେତେବେଳକୁ 11:30 ପାଖାପାଖି ହେଇଗଲାଣି। ମୁଁ କହିଲି ଆଉ କାହିଁ ଲେଟ୍ କରିବି, ତ ସବୁ ବସେଇ ଦେଉଛି ଏବେ। ତାପରେ ଦେଖନ୍ତୁ ପୁରା ସିଝି ଯାଇଛି। ସିଝିଯିବା ପରେ ମୁଁ ଆଗେ ଠାକୁରଙ୍କ ପାଇଁ କାଢ଼ିଦେଲି ବଘାରିବା ପୂର୍ବରୁ। ତାପରେ ଏଠି ଦେଖନ୍ତୁ ବଘାରି ସାରିଲିଣି ମୁଁ। ତା ଭିତରେ ମୁଁ ଗୋଟେ ପିଠା ବନେଇଲି, କାହିଁକିନା ସେତେବେଳକୁ ହେଇଗଲାଣି 2ଟା, 2:30, 3ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ ଟିକେ ଭାବିଲି, ମନଟା ଭଲ ଲାଗିଲାନି, ସୂର୍ଯ୍ୟଙ୍କୁ ପୂଜା କରିବା କଥା କିନ୍ତୁ ପୂଜା କରୁନେ ଯେହେତୁ, ମୁଁ କହିଲି ଏମିତିକା ଗୋଟେ ମନକୁ ବୁଝେଇବା ପାଇଁ ଟିକେ ଠାକୁରଙ୍କ ପାଖରେ ସୂର୍ଯ୍ୟଙ୍କୁ ଦେଇଦିଏ। ଆଉ ପିଠା, କ୍ଷୀରି, ତରକାରୀ ଯେମିତି କରିଥିଲି, ତାପରେ ଟିକେ ଦୀପ ନେଇକି ବି ଟିକେ ବୁଲେଇଦେଲି ଏମିତି ଠାକୁରଙ୍କୁ। ତ ସକାଳୁ ବି ଯେମିତି ଆମେ ପୂଜା କରେ ବା ସନ୍ଧ୍ୟାବେଳେ ପୂଜା କରେ, ସେଇଟା ଭାବିକି ମୁଁ ପୂଜା କରିଦେଇଛି। ଆଉ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye.